ପ୍ରଥମେ ମନରେ ଗୋଟେ ଟିକିଏ ପ୍ରଶ୍ନ ଥାଏ କି ଆମେ ଭଗବାନଙ୍କୁ ଏତେ ଡାକୁଛୁ, ଭଗବାନଙ୍କୁ ଏତେ ଭକ୍ତି କରୁଛୁ, କାହା ମନରେ କଷ୍ଟ ଦେଉନୁ, ପାପ କରୁନୁ, କିନ୍ତୁ ଭଗବାନ ଆମକୁ ବେଶୀ କଷ୍ଟ ଦେଉଛନ୍ତି। କିନ୍ତୁ ପାପମାନେ, ଯେଉଁମାନେ ବହୁତ ପାପ କରୁଛନ୍ତି, ଭଗବାନଙ୍କୁ ମାନୁନାହାନ୍ତି, ଭଗବାନ ତାଙ୍କ ଉପରେ ଶାନ୍ତି ଭରସା କରୁଛନ୍ତି ଏବଂ ତାଙ୍କୁ ଭଲରେ ରଖିଛନ୍ତି। ତୁମକୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ତୁମେ ସ୍କୁଲକୁ ଯାଅ। ସ୍କୁଲରେ ଯେତେବେଳେ ଗଣିତ ସାର୍ ଆସନ୍ତି, ଭୂଗୋଳ ସାର୍ ଆସନ୍ତି କି କୌଣସି ଯେକୌଣସି ବି ସାର୍ ଆସନ୍ତୁ ନା କାହିଁ, ସେ ଗୋଟେ ପ୍ରଶ୍ନ ପଚାରନ୍ତି। କାହାକୁ ପ୍ରଶ୍ନ ପଚାରନ୍ତି? ଯିଏକି କ୍ଲାସ୍ରେ ଭଲ ପଢ଼ୁଛନ୍ତି। ଏଇଟା ତୁ କରିପାରିବୁ? ତୁ ଏଇଟା କରି ସଲ୍ଭ କରିକି ଦେଖା ତ। ତ ସେ ଯେତେବେଳେ ସଲ୍ଭ କରିଦିଏ ନା, ସେତେବେଳେ ତାକୁ ଆଉ ଟିକେ କଠିନ ପ୍ରଶ୍ନ ପଚାରନ୍ତି। ସେ ଯେତେବେଳେ ତା ପ୍ରଶ୍ନଟା କହିଦିଏ ତ କହିଦିଏ, ସେ ଭଲ ଷ୍ଟୁଡେଣ୍ଟକୁ ହିଁ ଡାକନ୍ତି, ଯିଏକି ଭଲ ପାଠ ପଢ଼ୁଥିବ ସେଇ ସ୍କୁଲରେ। ତ ଠିକ୍ ସେହିପରି ଲାଇଫରେ ମଧ୍ୟ ଭଗବାନ ସେଇ ମଣିଷକୁ ବେଶୀ କଷ୍ଟ ଦିଅନ୍ତି ଆଉ ବେଶୀ ପରୀକ୍ଷା ନିଅନ୍ତି, ଯେଉଁମାନେ କି ସେ ଯେଉଁମାନଙ୍କୁ କି ସେ ବହୁତ ଭଲ ପାଆନ୍ତି ଏବଂ ଭରସା କରନ୍ତି। ଯଦି ତୁମକୁ ଲାଗୁଛି ଭଗବାନ ତୁମ କଥା ଶୁଣୁନାହାନ୍ତି, ଭଗବାନ ଆମକୁ ଦେଖୁନାହାନ୍ତି, ଭଗବାନ ଆମ କଥା ବୁଝୁନାହାନ୍ତି, କିନ୍ତୁ ଆମେ ଭଗବାନଙ୍କୁ ଭକ୍ତି କରୁଛୁ, ତାହେଲେ ନାଇଁ, ଭଗବାନ ଅଧିକ ପରୀକ୍ଷା ନେଉଛନ୍ତି ଆମର।